ସ୍ୱାଗତ କରୁଛି ସୌରଭ କେସ୍ ଷ୍ଟଡ଼ିର ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମେ କଥା ହେବା, ବହୁତ ଜଲ୍ଦି ଜଲ୍ଦିରେ ବି କଥା ହେବା। ଆଜିର ବିଷୟବସ୍ତୁ ହେଉଛି ମନ୍ତ୍ରମୁଗ୍ଧ। ମନ୍ତ୍ରମୁଗ୍ଧ ଫିଲ୍ମଟି ଦେଖି କେମିତି ଲାଗିଲା? କିଛି ଜଣ କହିଲେ ଭୁଲ ଭୁଲିଆର କପି, ଭୁଲ ଭୁଲିଆ 2 3 ପରିକା ଲାଗୁଛି। ତା'ର ଟ୍ରିଜର ଟ୍ରେଲର ଦେଖିଲେ ବି ସେଭଳିଆ ଫିଲ୍ ଦେଉଛି, କାହିଁକି ନା ସେମିତି ଡ୍ୟାନ୍ସ ଅଛି, ସେମିତି ଗୁଡ଼ାଏ କଥା ଅଛି, ସେମିତି ଗୁଡ଼ାଏ ଜିନିଷକୁ ନେଇକି ଲୋକମାନେ ରିଲେଟ୍ କଲେ, ଗୁଡ଼ାଏ କଥା ବି କହିଲେ। ଆଉ କିଛି ଲୋକ ମଧ୍ୟ କହିଲେ କି ଏମାନେ ନୂଆ ଆର୍ଟିଷ୍ଟ, ନୂଆ ଫ୍ରେଶ୍ ପିଲା, ସେମାନଙ୍କୁ ନେଇକି କ'ଣ କନସେପ୍ଟ ହେଇଥିବ, ଗୁଡ଼ାଏ କଥା ଥିଲା। ତ ଏବେ ଆମେ କଥା ହେବା ମୋର ଓପିନିଅନ୍ କ'ଣ ମନ୍ତ୍ରମୁଗ୍ଧ ଦେଖି ସାରିଲା ପରେ। ମନ୍ତ୍ରମୁଗ୍ଧର ପ୍ରଥମେ ଆମେ ଆସିବା ଷ୍ଟାରକାଷ୍ଟ ଉପରକୁ। ଷ୍ଟାରକାଷ୍ଟରେ ଯେଉଁମାନେ ବି ଥିଲେ, ସନୋଜ, ମନ୍ମୟ ଦେ, ସାର୍ଥକ, ହରରଥ, ସୂର୍ଯ୍ୟମୟୀ, ଭୂମିକା ଦାସ, ବର୍ଷା ପଟ୍ଟନାୟକ, ଟିଲୁ ସାର୍, ଉମା ଭାଇ, ଏମିତି ଗୁଡ଼ାଏ ଆର୍ଟିଷ୍ଟ ଥିଲେ। ଯଦି କାହାକୁ ବି ମିସ୍ କରିଦେଇଛି, ସରି। ବାକି ବହୁତ ବହୁତ ଆର୍ଟିଷ୍ଟ ଥିଲେ ଏଇ ଚଳଚ୍ଚିତ୍ରଟିରେ। ସେ ତାଙ୍କୁ ମୁଁ ଗୋଟେ ପର୍ଟିକୁଲାର ଗୋଟେ ଲାଇନ୍ରେ ରଖିଛି। ସେ ହେଉଛନ୍ତି ଦୀପନି ଦାସ ମହାପାତ୍ର। ସେ ଏମିତି ଜଣେ ଆର୍ଟିଷ୍ଟ, ଥିଏଟର ଆର୍ଟିଷ୍ଟ, ତାଙ୍କର ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ଫିଲ୍ ହୁଏ। ତ ଏଥିରେ ଗୋଟେ ଟୋଟାଲ ଗୋଟେ ତାନ୍ତ୍ରିକ ରୂପରେ ଅଛନ୍ତି, ଗୋଟେ ଗୁଣିଆ ରୂପରେ ଅଛନ୍ତି। ଆଉ ତାଙ୍କର କମିକ୍ ଟାଇମିଂ, ତାଙ୍କର କମିକ୍ ଜିନିଷ ଗୁଡ଼ିକ ଆପଣଙ୍କୁ କେମିତି ଲାଗିବ, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଆଉ ତାଙ୍କ ଏଣ୍ଟ୍ରିଠୁ ଫିଲ୍ମ ଗୋଟେ ଅଲଗା ଲେବୁଲକୁ ଯାଉଛି। ତ କିଛି ଏମିତି ଅଛି କଥା। ବାକି ରହିଲା ତ ପ୍ରଥମର କାହାଣୀ ଷ୍ଟାର୍ଟିଂ ହେଉଛି କମେଡ଼ି ୱେରେ ଯାଉଛି, କମେଡ଼ି ୱେରେ ଯାଉଛି ଏବଂ କମେଡ଼ିରୁ ମଝିରେ ଇଣ୍ଟରଭାଲ୍ ପଏଣ୍ଟରେ କିଛି ଟୁଇଷ୍ଟ ଜଣାପଡ଼ୁଛି ଏବଂ ସେ ଟୁଇଷ୍ଟକୁ କିପରି କ୍ଲିଅର୍ କରିକି ସେ ମହଲ ଭିତରକୁ ଯାହା ବି ସସ୍ପେନ୍ସ ରହିଛି, ମହଲ ଭିତରେ ସେମାନେ କ'ଣ ହେଉଛି ସେମାନଙ୍କ ସହିତ, ସେଇଟାକୁ ନେଇକି ଏକ କାହାଣୀ। କିନ୍ତୁ ଆପଣମାନଙ୍କୁ ମୁଁ କ୍ଲିଅର୍ କରିଦେବାକୁ ଚାହେଁ, ଆପଣମାନଙ୍କ ମନରେ ଯେଉଁ କଥା ରହିଛି, ଏ ଭୁଲ ଭୁଲିଆ ପରି ହେଇଥିବ। ଭୁଲ ଭୁଲିଆରେ ଯେମିତି ଘରକୁ ଗଲେ ଗୋଟେ ଭୂତଟେ ଥିବ, ସେ ଆସିକି ତାଙ୍କୁ ହଇରାଣ କରିବ, ସେ ତାକୁ ମୁକ୍ତି କରିବା ପାଇଁ କରିବେ। ଭୁଲ ଭୁଲିଆ କନସେପ୍ଟ କ'ଣ ଥିଲା, ଏହାର କନସେପ୍ଟ କ'ଣ ଅଛି, ଆପଣମାନେ ଘରେ ବସିକି ସିନେମା ନ ଦେଖିକି ଯଦି କହିବେ, ତାହେଲେ କେବେ ଭୁଲ ଭୁଲିଆ କ'ଣ, ଆପଣ ଗୁଡ଼ାଏ କଥା ବି କହିଦେବେ। ଏମିତିକି ହଜାରେ ଭୂତ ଫିଲ୍ମ ଅଛି, ତା ସହିତ ତୁଳନା କରିଦେବେ। କାହାଣୀର ପ୍ଲଟ୍ କ'ଣ ଅଛି ଦେଖିବେ, କାହାଣୀର ପ୍ରେଜେଣ୍ଟେସନ୍ କ'ଣ ଅଛି ଦେଖିବେ, ତାପରେ କହିବେ। ଏବେ ଆସିବା ଆକ୍ଟିଂ ଉପରକୁ। ଆକ୍ଟିଂରେ ସବୁଠାରୁ ପ୍ରଥମେ ରହିବେ, ମୋ ହିସାବରେ ଆକ୍ଟିଂ ପ୍ରଥମରୁ ଶେଷ ଯାଏଁ ଏଣ୍ଡ ଭିତରେ ଭଲ ଲାଗିଲା ସବୁଠୁ ଉମା ଭାଇଙ୍କ ଆକ୍ଟିଂ, ଯିଏକି କରୁଛନ୍ତି ଯେଉଁ ମହଲର କେୟାରଟେକର ଆକ୍ଟିଂ କରୁଛନ୍ତି, ତାଙ୍କ ଚରିତ୍ରଟି ମୋତେ ବହୁତ ଭଲ ଲାଗିଲା। ତାଙ୍କୁ ବି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ ଦେଖିଛି। ତାପରେ ଆମେ ଯଦି ଆସିବା ମନ୍ମୟ ଦେ, ମନ୍ମୟ ଭାଇଙ୍କର ଯେଉଁ ସବୁ ପଞ୍ଚ ରହିଛି, କମେଡ଼ି ପଞ୍ଚ, ସେଗୁଡ଼ାକ ବେଶୀ ଆଟ୍ରାକ୍ଟ କରିବ ଆପଣମାନଙ୍କୁ। କମେଡ଼ି ପଞ୍ଚ ମାନେ ପୁରା କମେଡ଼ି ଟାଇମିଂ ଥାଏ ନା, ସେଇ ଜିନିଷ ଗୁଡ଼ାକ ବହୁତ ଆପଣଙ୍କୁ ଆଟ୍ରାକ୍ଟ କରିବ। ଆଉ ଯେଉଁଟାକି ମନ୍ମୟ ଭାଇଙ୍କୁ ଯେ ଓଡ଼ିଶା ଗୋଟେ ଅଲଗା ନଜର ଦେଖିଛି ଯେ ସବୁବେଳେ ଇମୋସନାଲ୍, ସବୁବେଳେ ସ୍ୟାଡ଼ ସ୍ୟାଡ଼ର କୌଣସି ଘଟଣା, କିନ୍ତୁ ଏଇଥିରେ ଆପଣମାନେ ଦେଖିବେ ମନ୍ମୟ ଭାଇ ବି କେମିତି କମେଡ଼ି କରିପାରନ୍ତି ଆଉ ତାଙ୍କ କମେଡ଼ି ପଞ୍ଚ କ'ଣ। ତାପରେ ଆସିବେ ସାର୍ଥକ ଭାଇ। ସାର୍ଥକ ଭାଇ ତ ଏଣ୍ଡର ଯେଉଁ ସିନ୍ ଅଛି, ଏଣ୍ଡ ସିନ୍ ପୁରା ମନ କିଣିନେବେ ଆପଣମାନଙ୍କର। ମୁଁ ବେଶୀ ରିଭିଲ୍ ବି କରିବିନି। ସେ ଯେଉଁ ଏଣ୍ଡର ସିନ୍, ଆପଣମାନଙ୍କ ମନ କିଣିନେବେ ସାର୍ଥକ ଭାଇ। ଆଉ ଏକ୍ସପ୍ରେସନ୍ ଗୋଟେ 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 ୱାହ। ବାକି ରହିଲେ ସନୋଜ, ରୋମାଣ୍ଟିକ୍ ଏକ୍ସପ୍ରେସନ୍, ରୋମାଣ୍ଟିକ୍ ପିଲା ସେ, ତାଙ୍କର ଠିକ୍ଠାକ୍ ଅଛି। ବାକି ହର ରଥ, ଯିଏକି ମାନେ ଓଡ଼ିଶାର ଜଣେ ବହୁତ ରିନାଉଣ୍ଡ ଆକ୍ଟର, ଯେଉଁକି ବରବଧୂରେ ବି ଆପଣମାନଙ୍କୁ ବହୁତ ଭଲ ପାଇବା ସାଉଣ୍ଡିଛନ୍ତି। ତ ଯାହା ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇକି କାମ କରାଯାଇଛି। ଆଉ ଟିଲୁ ସାର୍ଙ୍କର ତ ଗେଷ୍ଟ ଆପିୟରାନ୍ସ ଥିଲା, ବର୍ଷା ପଟ୍ଟନାୟକଙ୍କର ତ ଗେଷ୍ଟ ଆପିୟରାନ୍ସ ଥିଲା। ବାକି ରହିଲେ ସୂର୍ଯ୍ୟମୟୀ, ଭୂମିକା, ସେମାନଙ୍କ ଅଭିନୟ, ସେମାନଙ୍କର ଚରିତ୍ର ବି ଠିକ୍ଠାକ୍ ଅଛି। ବାକି ଗୋଟେ ଟିମ୍ଟା ହିଁ ପୁରା ଭଲ ଅଛି। ଗୋଟେ ଟିମ୍ଟା ହିଁ ଗୋଟେ ଜିନିଷକୁ ଭଲ ବନେଇଛି। ଆଉ ଆପଣମାନଙ୍କୁ ସମସ୍ତଙ୍କର କଥାଟା ଭଲ ଲାଗିଲେ ଏଇ ଜିନିଷଟା ଭଲ ଲାଗିବ। ଆଉ ମୋତେ ସବୁଠାରୁ ସ୍ପେଶାଲି ଭଲ ଲାଗିଲା ଗୋଟେ ଯେଉଁ ଗୀତଟେ ହଜିଗଲା କାଇଁ ମୟୂର, ଏମିତି କିଛି ଗୋଟେ ଯେଉଁ ଗୀତଟେ ଅଛି, ସେଇଟା ସବୁଠାରୁ ବହୁତ ଭଲ ଲାଗିଲା, ଯେଉଁଟାକି ସୋସିଆଲ ମିଡ଼ିଆରେ ରିଭିଲ୍ ହେଇନି ସେ ଗୀତ, କିନ୍ତୁ ଏବେ ଗୋଟେ ଗୀତଟା ଅଛି ଫିଲ୍ମରେ। ବହୁତ ଭଲ ଲାଗିଲା ସେ ଗୀତଟି, ମୋତେ ହାର୍ଟକୁ ଟଚ୍ କଲା। ବାକି ନେଗେଟିଭ୍ ପଏଣ୍ଟ ତ କହିବିନି, ଏଇଟା ମୋର ଗୋଟେ ମୋର ପର୍ସନାଲ୍ ଓପିନିଅନ୍ କହିବି। ଯଦି ହର ରଥଙ୍କ କ୍ୟାରେକ୍ଟରକୁ, ଆଜ୍ ଏ ହରର ସିନେମା, ହର ରଥଙ୍କ କ୍ୟାରେକ୍ଟରକୁ ଯଦି ଟିକେ ଆଉ ଟିକେ ଡରାବନା ଦେଖାଇ ପାରିଥାନ୍ତା ବା ତାଙ୍କ କ୍ୟାରେକ୍ଟର ଟିକେ ଆଉ ଟିକେ ଡେଭଲପ୍ କରାଯାଇକି ଯଦି ତାଙ୍କୁ ଅଧିକା ଟିକେ ମାନେ ମର୍ଡ଼ର ଫର୍ଡ଼ର କରିଦେଉଛନ୍ତି, ଯେଉଁ ଯେଉଁ କାରଣ ପାଇଁ ସେ ରାଗୁଛନ୍ତି, ସେଥିପାଇଁ ଯେ ସେ କିଛି ଅଧିକା ହାନି ପହଞ୍ଚେଇ ଦେଉଛନ୍ତି, ଅଧିକ କିଛି ଗୋଟେ ରିଆକ୍ଟ କରିଦେଉଛନ୍ତି, ସେଇ ଟାଇପ୍ର ଯଦି କିଛି ଗୋଟେ ହେଇଥାନ୍ତା, ମୋ ମତରେ ଟିକେ ଅଲଗା ଭଲ ଲାଗିଥାନ୍ତା। ବାକି ଯାହା ବି ଅଛି ସେମିତି କିଛି ଖରାପ ନାହିଁ। ଏଇଟା ଗୋଟେ ଯାହା ବି ଗୋଟେ ମୋ ପର୍ସନାଲି ଓପିନିଅନ୍ଟି କହିଲି। ବାକି ଓଭରାଲି ଫିଲ୍ମଟି ବହୁତ ଭଲ ଲାଗିଲା ଆଉ ଦର୍ଶକମାନେ ଯାଇକି ଦେଖିବା ଦରକାର। ଆଉ କହିବିନି, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ତାପରେ କହିବେ ଓଡ଼ିଆ ସିନେମା କ'ଣ ହେଉଛି କ'ଣ ନାହିଁ। ଆଉ ନ ଦେଖିକି କେବଳ ଘରେ ବସିକି ହେ କପି ହେଇଥିବ, ହେ ଇଏ ହେଇଥିବ କହିଲେ ତ ସବୁ ଜିନିଷ ସମସ୍ତେ କହିପାରିବେ। ବାକି ଏତିକି ତ କହିବି, ନିକଟର ଯେଉଁ ଭୂତ ବଙ୍ଗଳା ରିଲିଜ୍ ହେଇଛି, ତାକୁ ତ କଡ଼ା ଟକ୍କର ଦେବ ଆମ ଓଡ଼ିଶା ମାଟିର ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ବାସ୍, ଏତିକି ଥିଲା କଥା। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ହଲ୍ରେ ଦେଖନ୍ତୁ। ଆଉ ମୁଁ ବି ଯାଉଛି ଘରକୁ ପଳାଇ, ବର୍ଷା ହେଲାଣି।